ରାଜସ୍ଥାନର ଏକ ସମ୍ପ୍ରଦାୟ ବିବାହ ପାଇଁ ଏକ ନୂଆ ନିୟମ ପ୍ରଚଳନ କରିଛନ୍ତି। ଦାଢ଼ି ନିଶ ରଖିଥିବା ଲୋକଙ୍କୁ ବିବାହ ମନା। ଏହି ସମ୍ପ୍ରଦାୟର ପଞ୍ଚାୟତ ଏ ନିଷ୍ପତ୍ତି ନେଇଛନ୍ତି। ବାଲି ଜିଲ୍ଲାର 19ଟି ଗ୍ରାମରେ ଏ ନିୟମ ଲାଗୁ କରାଯାଇଛି। ବିବାହଟିଏ କରିବାକୁ ହେଲେ ଅତି ସାଧାରଣ ଭାବରେ କରିବାକୁ ପଡ଼ିବ। ଏଥିରେ ପୁଅ ନିଶ ଦାଢ଼ି ରଖିପାରିବ ନାହିଁ। କାରଣ ବିବାହ ଏକ ପବିତ୍ର ଓ ସାମାଜିକ ପରମ୍ପରା। ଏଥିରେ ପୁଅଟି ବିନା ନିଶ ଓ ଦାଢ଼ିରେ ବର ପୋଷାକ ଓ ମୁକୁଟ ଲଗାଇଥିବା ବେଳେ ଯେପରି ପୂରା ରାଜା ପରି ଦେଖାଯିବା ଦରକାର। ଏଥିରେ କୌଣସି ନାଚ ଓ ଡିଜେ ମଧ୍ୟ ବାଜିବ ନାହିଁ। ବରପକ୍ଷ ଓ କନ୍ୟା ପକ୍ଷରେ କେହି ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ। ଆଜିକାଲି ବାହାଘରଟେ କରିବା ଅତି ବ୍ୟୟବହୁଳ ହେଇଯାଉଛି। ସେଥିରେ ହଳଦୀ ରସମ, ମେହେନ୍ଦି ରସମ, କେକ୍ କାଟିବା, ତା' ସହିତ ସଙ୍ଗୀତ ସମାରୋହ ପରି ଗୁଡ଼ିଏ ଫଙ୍କସନ୍ କରି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ଦେଉଛନ୍ତି। ଘରର ସାମର୍ଥ୍ୟ ନ ଦେଖି ଅନ୍ୟର ଦେଖାଦେଖିରେ ସେସବୁ କରିବାକୁ ପଛଉ ନାହାନ୍ତି। ତା' ସହିତ ରିଙ୍ଗ ସେରିମନି ଓ ନିର୍ବନ୍ଧ ମଧ୍ୟ ଅଛି। ତେଣୁ ମଧ୍ୟବିତ୍ତ ଓ ଗରିବ ଲୋକମାନେ ଏଥିରେ କାଙ୍ଗାଳ ହେଇଯାଉଛନ୍ତି। ସେଥିପାଇଁ ଅଯଥା ଖର୍ଚ୍ଚ ଉପରେ ପଞ୍ଚାୟତ କଟକଣା ଲଗାଇଛନ୍ତି। ଏଠିକାର ମୁଖିଆ ଅଧିକ ଗହଣାଗାଣ୍ଠି ଓ ଡ୍ରେସ୍ ପୋଷାକ ନିଜର ସାମର୍ଥ୍ୟ ଉପରେ କରିବାର ନିୟମ ରଖିଛନ୍ତି। ବିବାହ ଓ ଅନ୍ୟାନ୍ୟ ଉତ୍ସବରେ ତିଆରି ହେଉଥିବା ବ୍ୟଞ୍ଜନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ଏହା ମଧ୍ୟରେ ଏକ ମହତ୍ ଉଦ୍ଦେଶ୍ୟ ଲୁଚି ରହିଛି। ତାହା ହେଲା, ସାଧାରଣ ଲୋକମାନେ ଯେପରି ଅଯଥା ଖର୍ଚ୍ଚରୁ ବଞ୍ଚିତ ହେଇପାରିବେ।